ପୂର୍ବତନ ସଭାପତି ଜୁଏଲ ଭାଇ ଏଠି କହୁଥିଲେ ଆପଣମାନେ ଖୁସି ତ ସେ ଆଉ ଗୋଟେ ଲାଇନ ଛାଡ଼ ଦେଇଗଲେ ଯେ ତାଙ୍କୁ ଆଜି ଯଦି କେହି ସେଠି ଲେଖିଦେଇଥିବ ଭାଷଣରେ ଇଂରାଜୀରେ ଓଡ଼ିଆରେ ପଢ଼ିବା ପାଇଁ ଯେ ପୂର୍ବତନ ମନ୍ତ୍ରୀ ନବ ଦାସଙ୍କ ମୃତ୍ୟୁ ହେଲା ହତ୍ୟା ହେଲା ଆପଣ ଖୁସି ତ ନବୀନ ବାବୁ ତାର ଉତ୍ତର ଦେବା ଉଚିତ ଆପଣମାନେ ଉତ୍ତର ଦେଲେ ଚଳିବନି ନବୀନ ବାବୁ ଉତ୍ତର ଦେବା ଦରକାର ନବବାବୁଙ୍କ ମୃତ୍ୟୁରେ ସେ ଖୁସି ତ ଇଏ ସାଧାରଣ ଲୋକଙ୍କର ମନୋଭାବନାକୁ ମୁଁ ଆପଣଙ୍କ ପାଖରେ ପ୍ରକାଶ କରୁଛି ଆତଙ୍କର ଶେଷ ସୀମା କୋଉଠି ଅନ୍ୟାୟର ଶେଷ ସୀମା କୋଉଠି ଅତ୍ୟାଚାରର ଶେଷ ସୀମା କୋଉଠି ଅନୀତି ଦୁର୍ନୀତି ଭ୍ରଷ୍ଟାଚାରର ଶେଷ ସୀମା କୋଉଠି ଏଠି ଆମ ପ୍ରାର୍ଥୀ ଟଙ୍କ ଭାଇ କହୁଥିଲେ ଭୟମୁକ୍ତ ଆତଙ୍କ ମୁକ୍ତ ଏବଂ ଏ ଅଞ୍ଚଳରେ ଗୋଟେ ସୁସ୍ଥ ବାତାବରଣ ଶାନ୍ତିପୂର୍ଣ୍ଣ ବାତାବରଣ ଆଜି ଝାରସୁଗୁଡ଼ାର ଲୋକ ଶାନ୍ତି ଚାହୁଁଛନ୍ତି ଅଶାନ୍ତି ନୁହଁ ଟଙ୍କା ଚାହୁଁନାହାନ୍ତି ଟଙ୍କ ତ୍ରିପାଠୀକି ଚାହୁଁଛନ୍ତି ଟଙ୍କା ଚାହୁଁନାହାନ୍ତି ଟଙ୍କ ତ୍ରିପାଠୀକି ଚାହୁଁଛନ୍ତି ଜୁଏଲ ଭାଇ କହୁଥିଲେ ଏଠି ମନ୍ତ୍ରୀମାନଙ୍କ ବିଷୟରେ ମନ୍ତ୍ରୀ କହୁଥିଲେ ମନ୍ତ୍ରୀ ବିଧାୟକ 14 ବର୍ଷ ଭେଟିଛନ୍ତି ତ ମନ୍ତ୍ରୀ ବିଧାୟକ 14 ବର୍ଷ ଭିତରେ ନବୀନ ବାବୁଙ୍କୁ ଭେଟିକି ପଦେ ଅଦେ କଥା ହେଇଛନ୍ତି ତ ଆମେ ତ ଡେଲି ବସିକି ଆଲୋଚନା କରୁଛୁ ସୁବିଧା ଅସୁବିଧା ଇଏ ହେଉଛି ଗଣତନ୍ତ୍ର ଇଏ ହେଉଛି ଆମ ବ୍ୟବସ୍ଥା ଜଣେ ମୁଖ୍ୟମନ୍ତ୍ରୀ ରହିବ ସରକାର କିଏ ଚଲାଉଛି ମୁଖ୍ୟମନ୍ତ୍ରୀ ଅନ୍ଧ ମୁକ ବଧିବ କି ଯଦି ମୁଖ୍ୟମନ୍ତ୍ରୀ ଅକର୍ମଣ୍ୟ ବୋଲି ନିଜେ ଭାବୁଛନ୍ତି ଶାସନ ଛାଡ଼ ଦିଅନ୍ତୁ ବହୁତ ମନ୍ତ୍ରୀ ଅଛନ୍ତି ଦାୟିତ୍ୱ ନେବା ପାଇଁ ସିଏ ଯେ ଶାସନ ଚଲାଇ ପାରୁନାହାନ୍ତି ତାଙ୍କର ଯେକୌଣସି ଜଣେ ବରିଷ୍ଠ ମନ୍ତ୍ରୀଙ୍କୁ ସେ ମୁଖ୍ୟମନ୍ତ୍ରୀ କରିପାରିବେ ଇଏ ହେଉଛି ଗଣତନ୍ତ୍ର ବ୍ୟବସ୍ଥା ମୁଁ ଶାସନ ଚାଲିବ ପଲିଟିକାଲ ବ୍ୟବସ୍ଥା ନଷ୍ଟ ହେବ ଓଡ଼ିଶାରେ ମନ୍ତ୍ରୀ ହତ୍ୟା ହେବ ତାର କୌଣସି ବିବରଣୀ ମିଳିବନି ପାଗଳ ସାର୍ଟିଫିକେଟ ପାଇଁ 90 ଦିନ ଧରି ବେଙ୍ଗଲୋର ନିମାଂସ ପହଞ୍ଚିବେ ଇଏ କଥା ଚାଲିବ ନାହିଁ ଫୈସଲା ହେବ ଝାରସୁଗୁଡ଼ାରୁ ନିଷ୍ପତ୍ତି ହେବ ଗୋଟିଏ ବିଧାନସଭାରୁ 2024 ନିର୍ବାଚନ ପାଇଁ ଏଠୁ ମେସେଜ ଯିବ ସାରା ଓଡ଼ିଶାକୁ ଓଡ଼ିଶାର ଭବିଷ୍ୟତ 30-40 ବର୍ଷ ପାଇଁ କ'ଣ ହେବ ଓଡ଼ିଶାର ଲୋକ ନିର୍ଦ୍ଧାରଣ କରିବେ ଓଡ଼ିଶାର ଲୋକ ଚିନ୍ତା କରିବେ ଓଡ଼ିଶାର ଲୋକ ନିର୍ଣ୍ଣୟ ନେବେ ଓଡ଼ିଶାର ଲୋକ 24 ମସିହାରେ ଏକ ନିର୍ଣ୍ଣାୟକ ଭୂମିକା ଗ୍ରହଣ କରିବେ ତାର ଝାରସୁଗୁଡ଼ା ନିର୍ବାଚନ ଗୋଟେ ନିର୍ଣ୍ଣାୟକ ଭୂମିକା ହେବ ଏଇଥିପାଇଁ ଲୋକ ବିଚାର କରିବେ ଇଏ କାର୍ଯ୍ୟ ବେଶୀ ଦିନ ଆଉ ଚାଲିବନି।